The evening of your life you will be examined in love. ତୁମ ଜୀବନର ଅନ୍ତରେ ତୁମେ ପ୍ରେମରେ ବିଚାରିତ ହେବ, କୁହନ୍ତି କାର୍ମେଲ ସଂଘର ଏକ ସୁପ୍ରସିଦ୍ଧ ସାଧୁ କ୍ରୁଶର ଜହନ, ଯାହାଙ୍କ ପର୍ବ ଡିସେମ୍ବର ମାସ 14 ତାରିଖରେ ଆମେ ପାଳନ କରୁ। ଏହି ସାଧୁ କ୍ରୁଶର ଜହନଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ବର୍ତ୍ତମାନ ସମାଜର ସମସ୍ତ ଲୋକ କୋଭିଡ଼-19 ବା କରୋନା ଭୟ ଏବଂ ରୋଗରେ ପୀଡ଼ିତ ଅଛନ୍ତି। ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଭଳି ତିନି ପ୍ରକାରର ଅସୁବିଧାକୁ ଆମମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଥମତଃ ଶାରୀରିକ, କାରଣ ଅନେକ କରୋନା ରୋଗରେ ପୀଡ଼ିତ ହୋଇ ଏହି କଷ୍ଟ ଭୋଗ କରୁଛନ୍ତି, ଯାହାର କୌଣସି ଔଷଧ ବର୍ତ୍ତମାନ ଆମ ପାଖରେ ନାହିଁ। ଦ୍ୱିତୀୟତଃ ମାନସିକ। ଏହି ମହାମାରୀ, ଯାହା ଏକ ଡିଆଁ ରୋଗ ଯୋଗୁଁ ସବୁ ସ୍ଥାନରେ ଲକଡାଉନ୍, ବନ୍ଦ ଏବଂ ଆମେ ସମସ୍ତେ ଏହାର ଅସୁବିଧାରେ ଅଛୁ, ଖାଦ୍ୟ ପାଇବାରେ ଏବଂ ନିଜର ପରିବାରକୁ ଚଳାଇବାରେ, ଯାହା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଅଛି। ଏବଂ ତୃତୀୟତଃ ଆଧ୍ୟାତ୍ମିକ। ବିଶ୍ୱରେ ପ୍ରଥମ ଥର ପାଇଁ ଏହି ମହାମାରୀ ସମସ୍ତ ଗିର୍ଜାଘର ବନ୍ଦ କରିଅଛି, ଯାହାଫଳରେ କୌଣସି ବିଶ୍ୱାସୀ ଦିବ୍ୟ ଯଜ୍ଞରେ ଯୋଗ ଦେଇପାରୁନାହାନ୍ତି କିମ୍ବା ଦିବ୍ୟ ପ୍ରସାଦ ଗ୍ରହଣ କରିପାରୁନାହାନ୍ତି ତଥା ପାପ ସ୍ୱୀକାର ମଧ୍ୟ ଅସମ୍ଭବ ହୋଇ ବସିଛି ଏହି ଡିଆଁ ରୋଗ କରୋନା କୋଭିଡ଼-19 ମହାମାରୀ ଯୋଗୁଁ। ଏହି ସବୁର ସତ୍ତ୍ୱେ ଆମକୁ ଏହି ସାଧୁ କ୍ରୁଶର ଜହନ ଆମକୁ ପଚାରନ୍ତି, "କ'ଣ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରୁଅଛ କି?" କାରଣ ଏହି କରୋନା ରୋଗ ଲାଗି କେତେକଙ୍କ ଜୀବନରୁ ଈଶ୍ୱରଙ୍କ ଉପରୁ ଭରସା ଉଠିଯାଇଛି। କିନ୍ତୁ ଏହି ସାଧୁ ଆମମାନଙ୍କୁ କୁହନ୍ତି, ଏହା ହେଉଛି ଏକ ସମୟ ଈଶ୍ୱରଙ୍କ ଉପରେ ଭରସା କମିବା ବଦଳରେ ଆମର ସମସ୍ତଙ୍କର ତାହାଙ୍କ ଉପରେ ଭରସା ବା ବିଶ୍ୱାସ ଦୃଢ଼ ହୋଇଯାଇଅଛି। ଚିନ୍ତା କରି ଦେଖନ୍ତୁ, କରୋନା ପୂର୍ବରୁ ଆମେ ଅନେକ ଲୋକ ନିଜର ଶାରୀରିକ, ମାନସିକ କିମ୍ବା ଆଧ୍ୟାତ୍ମିକ ଜୀବନ ଉପରେ କୌଣସି ଗୁରୁତ୍ୱ ଦେଉନଥିଲୁ। ସମସ୍ତେ ଏହି ଜଗତର ମହାମାୟାରେ ବିଚଳିତ ଥିଲୁ। ଈଶ୍ୱରଙ୍କୁ ପ୍ରାୟତଃ ଭୁଲି ଯାଇଥିଲୁ। ଯଦି ଆମେ ଅନ୍ୟ ଏକ ଦୃଷ୍ଟିରେ ଦେଖିବା, ଏହି ଲକଡାଉନ୍ ଏବଂ କରୋନା ମହାମାରୀ ଆମମାନଙ୍କ ପାଇଁ ଏକ ଅନ୍ୟ ସୁଯୋଗ ପ୍ରଦାନ କରିଛି। ଜଗତର ମାୟାରୁ ବଞ୍ଚି ନିଜର ପରିବାରକୁ ନିଜର ସମୟ ଦେଇପାରିଛୁ। ସମସ୍ତେ ଏକତ୍ରିତ ହେବାର ସୁଯୋଗ ପାଇଛୁ ଏବଂ ଏକ ମନରେ ପ୍ରାର୍ଥନା କରିଅଛୁ ଏହି ରୋଗରୁ ବଞ୍ଚିବା ପାଇଁ। ବର୍ତ୍ତମାନ ଆମ ପାଖରେ କୌଣସି ଔଷଧ ନାହିଁ ଈଶ୍ୱରଙ୍କ ଠାରେ ବିନତି କରିବା ଛଡ଼ା, ଯାହା ପାଖରେ ଆମେ ସୁରକ୍ଷିତ। ଥରେ ଜଣେ ସେବା ଭଗ୍ନୀ ସାଧୁ ଜହନଙ୍କୁ ଏକ ଅନୁଭୂତି ପ୍ରକାଶ କଲେ ତାଙ୍କର ବଗିଚାର ଚାଲିବା ସମୟରେ ଘଟଣା ବିଷୟକୁ ନେଇ। ସେଇ ଭଗ୍ନୀଟି ସାଧୁଙ୍କୁ ପଚାରିଲେ, "ଫାଦର, ଯେତେବେଳେ ମୁଁ ବଗିଚାରେ ଥିବା କୂଅ ପ୍ରତି ଚାଲି ଯାଉଥିଲି, କୂଅର ଚନ୍ଦିନୀରେ ବସିଥିବା ସମସ୍ତ ବେଙ୍ଗ କୂଅ ଭିତରକୁ ଡେଇଁ ପଡ଼ିଲେ। ସେମାନେ ଏପରି କାହିଁକି କଲେ?" ସାଧୁ କ୍ରୁଶର ଜହନ, ଯେ ଏକ ମହାନ ଆଧ୍ୟାତ୍ମିକ ଗୁରୁ, ସେହି ଭଗ୍ନୀଙ୍କ ପ୍ରଶ୍ନର ଉତ୍ତର ଦେଲେ, ଯେତେବେଳେ ବେଙ୍ଗମାନଙ୍କୁ ଏହି ଜଗତର ବିପଦର ସଂକେତ ସେମାନଙ୍କୁ ମିଳିଲା, ସେମାନେ ସମସ୍ତେ କୂଅ ଭିତରକୁ ଡେଇଁ ଏହାର ଗଭୀରତାକୁ ଚାଲିଗଲେ, କାରଣ ସେଠାରେ ସେମାନେ ସୁରକ୍ଷିତ। ସେହିଭଳି ସାଧୁ କହନ୍ତି, ଆମେ ଯେତେବେଳେ ଏହି ମହାମାରୀ ଭଳି ବିପଦର ସମ୍ମୁଖୀନ ହେଉ, ଆମେ ଆମର ହୃଦୟର ଗଭୀରତାକୁ ଚାଲିଯାଉ ଆମର ସିଧା ଓ ସରଳ ପ୍ରାର୍ଥନା ମାଧ୍ୟମରେ, ଯେଉଁଠାରେ ଆମର ଜୀବନ୍ତ ଈଶ୍ୱର ଯୀଶୁ ବାସ କରନ୍ତି। ସେହିଠାରେ ଆମେ ସୁରକ୍ଷିତ, କାରଣ ଈଶ୍ୱର ହେଉଛନ୍ତି ଆମର ରକ୍ଷକ। କ'ଣ ଆମେ ଏହା ସୁସମାଚାରରେ ଶୁଣିନାହୁଁ? "ହେ କର୍ମକ୍ଳାନ୍ତ, ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କାରଣ ମୋର ଜୁଆଳି ବହିବା ସହଜ ଏବଂ ମୋର ଭାର ହାଲୁକା।" ଯୀଶୁ ଯେ ଆମମାନଙ୍କୁ ଏହି ଭରସା ଦେଇଅଛନ୍ତି, ସେ ଆମମାନଙ୍କୁ ଆଶୀର୍ବାଦ କରିବେ ଏହି ସାଧୁ କ୍ରୁଶର ଜହନଙ୍କ ମାଧ୍ୟସ୍ଥତାରେ। ଆମେନ୍। ଜୟ ଯୀଶୁ।